ବର୍ଷ ବାଲିଯାତ୍ରା ହେବ ଆକର୍ଷଣୀୟ। ଲେଜର ଲାଇଟ୍ ସୋରେ ଝଲସିବ ବାଲିଯାତ୍ରା ପଡ଼ିଆ। ୱାଟର ସ୍ପୋର୍ଟସ୍ ମଜା ନେବେ ପର୍ଯ୍ୟଟକ। ବାଲିଯାତ୍ରା ପ୍ରସ୍ତୁତି ପାଇଁ ବ୍ୟସ୍ତ ପ୍ରଶାସନ। କରାଯାଉଛି ଆନ୍ତର୍ଜାତୀୟ ସ୍ତରୀୟ ଆୟୋଜନ। ବାଲିଯାତ୍ରାର ପଡ଼ିଆ ସହିତ ମହାନଦୀର ଜଳରାଶିକୁ ଉପଯୋଗ କରାଯାଇଛି। ଏଥିପାଇଁ କ୍ୟାଣ୍ଟନମେଣ୍ଟଠାରୁ ସିଲଭର ସିଟି ବୋଟିଂ କ୍ଲବ ପର୍ଯ୍ୟନ୍ତ ତିଆରି ହେଉଛି 60 ଫୁଟର ପ୍ରଶସ୍ତ ରାସ୍ତା। ସନ୍ଧ୍ୟା ସମୟରେ ମହାନଦୀ କୂଳରେ ପର୍ଯ୍ୟଟକଙ୍କୁ ମିଳିବ ମନୋରଞ୍ଜନର ନୂଆ ଖୋରାକ। ମହାନଦୀ ଜଳରାଶିରେ ହେବ ମଲ୍ଟିମିଡିଆ ଲେଜର ଲାଇଟ୍ ସୋ। ଏନେଇ ସମ୍ପୃକ୍ତ କମ୍ପାନୀ ଆଜି ମହାନଦୀରେ ଯନ୍ତ୍ରାଂଶ ରେଡି କରିଥିବା ବେଳେ କଟକର ଇତିହାସ, ବାଲିଯାତ୍ରାର ଐତିହ୍ୟ, ପରମ୍ପରା ତଥା ପୁରୁଣା କୀର୍ତ୍ତିରାଜିକୁ ନେଇ ଚାଲିବ 5 ମିନିଟର ସର୍ଟ ଫିଲ୍ମ। ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ସଙ୍ଗୀତ ସହିତ ହାଇ ପାୱାର ଫାଉଣ୍ଟେନ। ଯହାଁ ଯୋ ହେ ଲେଜର ସୋ ହୋଗା ହମାରେ ପିଛେ। ଲେଜର ସୋ ମେ ଲାଇଟିଂ ସାଉଣ୍ଡ ମାନ ଲିଆ ଯାଏ ମନ୍ଦିର କେ ବାରେ ମେ ଦିଖାଏ ଯାଏଗେ। ୟାଙ୍କେ ପବ୍ଲିକ ସାରେ ଆଗେ ସେ ୟେ ମୈଦାନ ମେ ଦେଖେଙ୍ଗେ। ଆଗେ ସେ ଶାମ ସେ ୟେ ସୋ ଚାଲୁ ହୋଗା ସାର୍, ଠିକ୍ ହେ। ଔର ୟେ ସୋ 16 ତାରିଖ ତକ ହୋଗା। ଆର ଶୁରୁ 8 ତାରିଖ କୋ ସାର। ଲେଜର ଲାଇଟ୍ ସହ ପର୍ଯ୍ୟଟକଙ୍କୁ ମିଳିବ ୱାଟର ସ୍ପୋର୍ଟସ୍ର ମଜା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ ୱାଟର ସ୍ପୋର୍ଟସ୍। ସ୍ଥଳଭାଗ ସହିତ ଜଳଭାଗକୁ ସାମିଲ କରି ବାଲିଯାତ୍ରାରେ ଦେଖଣାହାରୀଙ୍କୁ ଦିଆଯିବ ପାଣିରେ ବୋଟିଂ ଡ୍ରାଇଭିଂର ମଜା। ବାଲିଯାତ୍ରା ଅତିଥିମାନଙ୍କୁ ସିଲଭର ସିଟି ବୋଟ୍ କ୍ଲବ୍ରୁ ମହାନଦୀରେ ବାଲିଯାତ୍ରା ପଡ଼ିଆକୁ ନେବା ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହି ସୁବିଧା ରହିବ। ଆମେ ଏଇ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ପାଇଁକା ଆମେ ପ୍ୟାଡ଼େଲ ବୋଟ୍ ରଖିଛୁ। 4-ସିଟର ପ୍ୟାଡ଼େଲ ବୋଟ୍, 2-ସିଟର ପ୍ୟାଡ଼େଲ ବୋଟ୍, ତା ଛଡ଼ା ବାନାନା ବୋଟ୍ସ ଅଛି, ଷ୍ଟାଣ୍ଡ ଅପ୍ ପ୍ୟାଡ଼େଲ ବୋଟ୍ସ ଅଛି, ତା ଛଡ଼ା ଆମର ବମ୍ପର୍ସ ଅଛି, ପାୱାର ବୋଟ୍ସ ଅଛି, ସେଲିଂ ବୋଟ୍ସ ଅଛି, ଜେଟ୍ ସ୍କି ଅଛି, ୱାଟର ସ୍କୁଟର ଅଛି। ଏଇଭଳି ପାଖାପାଖି ଆମେ 10ଟି ଆଇଟମ୍ ରଖିଛୁ। ପ୍ରତ୍ୟେକ ସବୁ ଆଇଟମ୍କୁ ମିଶାଇ 30ଟି ୟୁନିଟ୍ ପାଖାପାଖି ଆମ ପାଖେ ଡିପ୍ଲୟ କରିବୁ ଏଥରକ ବାଲିଯାତ୍ରାରେ। ଏବଂ ଲୋକଙ୍କର ସେଫ୍ଟି ପାଇଁକା ଆମେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବା ପାଇଁ ବାଧ୍ୟତାକୁ ମୁଁ ବାଧ୍ୟ କରିବୁ। ଏବଂ ଆମେ କିଛି ଇଭେଞ୍ଚୁଆଲିଟିଜ୍ ନ ହେଉ ସେଥିପାଇଁ ପ୍ରତିଷେଧମୂଳକ ଭାବରେ 2 ଜଣ ଇଣ୍ଡିଆନ୍ ନେଭିର ରିଟାୟାର୍ଡ଼ ଡ୍ରାଇଭରଙ୍କୁ ମଧ୍ୟ ନିୟୋଜିତ କରୁଛୁ, ଯେଉଁମାନେ ଏଠାରେ ଯେତେ ସମୟ ଯାଏଁ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ଚାଲିବ ସେତେବେଳେ ଯାଏଁ ସ୍କୁବା ଡାଇଭିଂ ସେଟ୍ ରେଡ଼ି କରି ସେମାନେ ସମସ୍ତେ ରହିବେ। ଦରକାର ପଡ଼ିଲେ ଯେଉଁମାନେ ସ୍କୁବା ଡାଇଭିଂ ବି କରିବାକୁ ଚାହିଁବେ ଆମେ ତାଙ୍କୁ ଏଠାରେ ସ୍କୁବା ଡାଇଭିଂ କରିବାର ସୁଯୋଗ ମଧ୍ୟ ଦେବୁ। ପ୍ରଥମ ଆରମ୍ଭରୁ ଏପର୍ଯ୍ୟନ୍ତ ଯାହା ଦେଖୁଛୁ ଆଉ ବିଗତ ବର୍ଷରେ ଯାହା ହେଇଯାଇଛି ତାଠୁ ବହୁତ ସୁନ୍ଦର ହେଉଛି, ବହୁତ ବଡ଼ ସ୍ପେସ୍ ବାହାରିଛି। ଏ ଯେଉଁ ଲେଜର ଲାଇଟ୍ ବାଲିଯାତ୍ରାରେ ହେବ ଇଏ ହେଉଛି ଆମର ପ୍ରଥମ ଦେଖିବା ହେବ, କିନ୍ତୁ ଏଇଟା କେତେବେଳେ କ'ଣ ହେବ ଆମେ ତ ସେଇଟା ପରିକଳ୍ପନା କରିପାରୁନୁ। ଯାହା ଦେଖିଲା ପରେ ଆମେ ଲୋକ ଆକର୍ଷଣ କରିବୁ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଯଦି ପାଣି ଭିତରେ ଲେଜର ସୋ ହେବ ନିଶ୍ଚୟ କଟକ ଟାଉନ କ'ଣ ଓଡ଼ିଶା ସାରା ଓଡ଼ିଶା ବାହାର ଲୋକ ଯେଉଁ ଆସୁଛନ୍ତି ସେମାନେ ଦେଖିକିରି ବହୁତ ଉପକୃତ ହେବେ। ବାଲିଯାତ୍ରା ସନ୍ଧ୍ୟାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବଲିଉଡ଼ର ନାମୀ ଦାମୀ ସିଙ୍ଗର ମଧ୍ୟ ଭାଗ ନେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।